नमस्कार जवाब मागुची ओडिशा को स्वागत करुची मु संतोष बासुदेवपुर निर्वाचन मंडल बालियापाल घाट निर्वाचन आसिले नेता कुंती एई थर ही सेतु हबो किंतु निर्वाचन परे निर्वाचन जाए क्षमता केन्द्र को आसिबा परे नेता तांकर प्रतिश्रुति भूली जांती आउ जो प्रतिश्रुति से माने दे थांती शेषरे प्रतारणार पहाड़ रे लोकों को छेड़ा करती आज बालियापाल घाटर आम सहित साधारण लोके जोड़ी आउ सरकार को एक थर जवाब मागिबे विधायक परे परे मंत्री परे परे निजे मुख्यमंत्री शिलान्यास कर सारे आज पर्यंत कहीं सेतुटीए निर्माण हो पारनी ताक आज सीधा सड़क जवाब मागिबा है ना आप आरंभ कराया चाहिए ये बालियापाल घाट सेतु लोकंर आवश्यकता अच्छी ना ना आदि आपणकर आवश्यकता अच्छी फुल आवश्यकता अच्छी आमर स्वर्गत विधायक जे आमर बाबुली बाबू ताकि विजयश्री राउतराय कहते से भी प्रतिश्रुति देकि पांच थर गाड़ी कहले शुभ दिहला मत नदी पुल होपर ए जो पांच वर्ष पु जितु राउतराय से भी प्रतिश्रुति पहर दिन देखि जा नदी पुल होती नदी काड़े बौला किमीर बुलूं मिस्त्री कई राज्य होना तेणुक से पुल कर पार ना दुनिया रे आ दुनिया रे आ टेक्नोलोजी एमती अभाव अच्छे कुंभीर को लोक डरिकी कुंभीर पीठ तो आम बसिक जावासिया करूँ कि मिस्त्री काड़े राज्य होना यहाँ इलेक्शन टाइम रोटे प्रश्न देखी आम को फुत मत नदी आम पुल करूँ ये आशा करूँ तुमको घर दबु ढिका करूँ यही प्रकार कही प्रलोभन देखिए केवल भोट टाइम रही प्रलोभन देखे कि जनसाधारण को फुते चलते निर्वाचन आसने कथ आसू भाईना ये सेतु आम देखु लोके दौड़े जावासिया कर सामान्य टिके एपट सेपट हम ता भितर लोकंर जीवन जीव या भितर के आम पर आपण पर लोक थे ये असुविधा को नेता कहीं बुझि पार ना आज्ञा देखो डंगा चली दौड़ा धरा है कि लोक मैंने बहुत हईराण भोगुचुनि तापर डंगार किसी गाड़ी गुड़ा पड़ जाऊँगी बहुत आम मैंने ये अच्छा घर कर रही छु छुआ आम जा नईर पहरा शिखीचु आम जा उधार कर पार्छू धन्यवाद अन्न पाखु जावा भाईना जो किलो किलोमीटर पर्यटन झूला पुल हो किलो किलोमीटर पर्यटन सेतु हो भितर कुंभीर बाहाना देखिए जो मैंने खसी जावाई चेष्टा कर एक लोके बुझीपार गोटे कथा मुझे कह बर्तन ये सब प्रहसन इलेक्शन टाइम आसने प्रहसन बाहर जे आम करदेबु इमितक बाप थे नीलमण राउतराय तापर तांका पुओ बिजेश्वर राउतराय तांका पुओ पुणी आसले गोटे वंश विष्णुमूर्त राउतराय ये वंशगत चली सब प्रतिश्रुति दौंती मो छुआ बेले मुझे शुणी पुल हम मो छुआ बेले मुझे शुणी भी पुल हम किंतु जदि पुल हो जाए केते गमनागमन सुविधा हम पब्लिक केते सुविधा हम जनसाधारण मैंने जानते एटा हूँ जे वासुदेवपुर आमर हटा चंदवाली इमती कि ना सेमती क्या बालेश्वर ठार कतर कहला मैंने कटक पर्यंत यहाँ गमनागमन बहुत सुविधा हो किंतु सब प्रतिश्रुति दौरान प्रतिश्रुति फल कहीं खाली निर्वाचन आसने निर्वाचन आसला हाँ ये पुल करदे हाई इंदिरा आवास कथा कह छाड़ सी कौन करती सी तो अलग कथा ये प्रतिश्रुतिर फल कौन पचास वर्ष होगा प्रतिश्रुति चलती आशा ना लोक आशा हारे प्रथम नीलमणि राउतराय पर विजयश्री राउतराय विष्णुमत राउतराय विकास पीढ़ी लगे समय तो चली तीस वर्ष होगा सारे चली सब ये योजना किसी हो पार नहीं लाट्रीन गोटे गोटे आने कहले कह आम तुमको देव नाकू भी खाईगले खाईगले पाइप न सारे आपड़ी कहते मुझे आप हिसाब से नहीं जी सांग घर पाखक देखिए चल खाली घर टेक करदे पाइप ना कि नंदा ना कि ना से बाबद भी आम शह शह टा भी खर्च करूँ आम पकेट रू काड़ी ता भितर भी किसी हो पार नहीं खाली आम इलेक्शन आसने मद टिके दबा भलमंद पुलभन देखा पुलभन देखे ये कर राउतराय मुख्यमंत्री पर दीर्घ दिन मंत्री विजयश्री राउतराय एवं विधायक मंत्री मुख्यमंत्री एवं विधायक ये क्षमता आउ कौन अधिक क्षमता अच्छी सत कथा हूँ एम पाखे सबकि अच्छे एम चाहिए सबकि मुझे जिते बड़े छोटी
ସେତେବେଳେ ଦେଖି ଆସୁଛି କହୁଛନ୍ତି ଯେ ପୁଲ ଫୁଲ ହବ, ମୋର ବୁଢ଼ୀ ମାଆ ଠୁ ଆରମ୍ଭ କରିକି ବାପା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଶୁଣି ଆସୁଛି ଏ ଏରିଆରେ ପୁଲ ହବ ପୁଲ ହବ, ଆଜି ଶୁଭ ଦିଆଯାଇଛି କାଲି ଶୁଭ ଦିଆଯାଇଛି। ସତ୍ୟତା କହିବାକୁ ଗଲେ ମୁଁ ଭୁବନେଶ୍ୱର ପଢ଼ିବା ପାଇଁ ଯେତେବେଳେ ଯାଉଛି ବା ବାଲେଶ୍ୱର ପଢ଼ିବା ପାଇଁ ଯାଉଛି ଏଇ ଭୁବନେଶ୍ୱରରେ କିଛି ଦିନ ହେବ ମାନେ ହେଉଛି ଯେତେବେଳେ ଏବେ ସୁବିଧା ହେଲାନି ଗାଡ଼ି ବନ୍ଦ ହେଲା ଏଇବାଟେ ଯିବା ପାଇଁ ଚାହିଁନି, କିନ୍ତୁ ଏଇ ଆମର ଗୋଟେ ଘଣ୍ଟା ଚାଲିଗଲା ଖାଲି ଏଇ ଯେଉଁ ମାନେ ଏଠି ଘାଟ କତର ପାର ହେବା ପାଇଁ ବହୁତ ଦୁଃଖ। ଏବେଟା ଆମକୁ ବହୁତ ସହଜ ହେଉଛି, ଯଦି ଯିବା ଆମକୁ ବହୁତ ସୁବିଧା ହୁଏ, ବିଶେଷ କରି ଦୁର୍ଘଟଣାରୁ ଆମେ ବହୁତ ବଞ୍ଚିତ ହେଇଯାଉ ଏଇ ଜାଗାରେ। ସେଥିପାଇଁ ଏମିତିକା ବହୁତ ଦୁଃଖ ଲାଗୁଛି କି ଆମ ଏପଟେ ପୁଲ ନାହିଁ, ଆଉ ବହୁତ କଷ୍ଟ ଲାଗୁଛି ବିଶେଷ କରି ମୋର ଭଳିଆ ପିଲା ଯେ ପଢ଼ିବା ପାଇଁ ଚାହୁଁଛନ୍ତି ଦୂର ବାଟରେ ପଢ଼ି ପାରୁନାହାନ୍ତି ବାଧ୍ୟ ହେଇକି ଏଇ ଜାଗାରେ ପଢ଼ୁଛନ୍ତି, ତ ବହୁତ କଷ୍ଟ ଲାଗୁଛି ଆଉ କ'ଣ କହିବି। ସେଇଥିପାଇଁ ଆମେ ଆଗେଇ ଆସିଛୁ, ଏମାନଙ୍କ ଛାଡ଼ିକି ଆମେ ହିଁ ଶାସ୍ତି ଦେବୁ ଏମାନଙ୍କୁ, କାହିଁକି ନା ଆଜି ଆମକୁ ବହୁତ କଷ୍ଟ ଲାଗିଲାଣି। ମୁଁ ଜନ୍ମରୁ ଏପର୍ଯ୍ୟନ୍ତ ବହୁତ ଦୁଃଖରେ ରହିଛି ଏମାନଙ୍କ ଶାସନ ପାଇଁ, ଆମେ ଟୋଟାଲି ଆଜି ପର୍ଯ୍ୟନ୍ତ ବି ଜମାରୁ ଡରିବୁନି, ଏବେ ବାହାରିଛୁ ଏମାନଙ୍କୁ ହିଁ ଶାସନ ଦେବୁ। ଘାଟରେ ପୋଲ ହବ ଭାଇ ନା ସତ ନା ସ୍ୱପ୍ନ? ସେଟା ସ୍ୱପ୍ନ ଭଳି ଲାଗୁଛି, କାହିଁକି ନା ଆମର ଏଠି ଯେଉଁ ଲୋକମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସେମାନେ ବାଲେଶ୍ୱର ପାଖରୁ ଲୋକ ଏବେଟେ କଟକ ବି ମଧ୍ୟ ଯିବା ଆସିବାର ବ୍ୟବସ୍ଥା ଅଛି, କିନ୍ତୁ ଯେଉଁ ଘାଟଟା ଆମକୁ ଏଇ ଯେଉଁ ନଦୀଟା ଆମକୁ ଏତେ ଅସୁବିଧା ହେଉଛି ଯାହାଦ୍ୱାରା କି ଆମ ଯିବା ଆସିବାରେ ଅନେକ ଅସୁବିଧା ସୃଷ୍ଟି କରୁଛି। କିନ୍ତୁ ଆମେ ସବୁବେଳେ ଶୁଣି ଆସୁଛୁ ଯେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କଲେ, ଆମର ଯିଏ ବିଧାୟକ ଥିଲେ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ସେ ସବୁବେଳେ କହନ୍ତି କୌଣସି କଣ୍ଟ୍ରାକ୍ଟର ରାଜି ହେଉନାହାନ୍ତି, ସେଠି କୁମ୍ଭୀର ଅଛି ସେଠି କୌଣସି ପ୍ରକାର ହେଇପାରିବ ନାହିଁ। ଏଣୁ ଏଇ କଥାକୁ ଶୁଣି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି କହନ୍ତି ଯେ ଯାହା କହୁଛନ୍ତି ବାବୁଲି ଠିକ୍ କହୁଛନ୍ତି, ଏଣୁ ଏଇଟା ଗୋଟେ ପ୍ରହସନରେ ରହିଯାଇଛି ଯାହାଦ୍ୱାରା କି ପ୍ରତ୍ୟେକ ନିର୍ବାଚନ ଆସିଲେ ସର୍ଭେ କରିବେ ଏବଂ ପ୍ରତିଶ୍ରୁତି ଦେବେ ପୁଲ ଏଇ ନିର୍ବାଚନରେ ଆମେ କରିଦେବୁ ଜିତିଗଲେ, ଇଏ ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି କି ପୋଲ ହେଇପାରୁନାହିଁ। ଆମେ ଭାବୁଛୁ ବୋଧେ ଯେପର୍ଯ୍ୟନ୍ତ ଭଗବାନ ଆମକୁ ସହାୟ ନ ହେବେ ସେ ପର୍ଯ୍ୟନ୍ତ ପୋଲ ହେଇପାରିବନି। ଯଦି ଇଚ୍ଛାଶକ୍ତି ନାହିଁ ଆମ ନେତାଙ୍କର, ଆମ ଜନସାଧାରଣଙ୍କର, ଯେ ଲୋକପ୍ରତିନିଧିଙ୍କର ଇଚ୍ଛାଶକ୍ତି ନାହିଁ, ଏଣୁ ଆମେ ଆଶା ଛାଡ଼ି ଦେଇଛୁ। କିନ୍ତୁ ବଡ଼ କଥା, ଇଏ ହେଉଛି ବଡ଼ ପ୍ରଶ୍ନ, ଫେରିବି ଆପଣଙ୍କ ପାଖକୁ, ଯେଉଁଠି ସରକାରଙ୍କ ଉପରେ ଲୋକେ ଆଶା ତୁଟେଇଲେଣି, ଲୋକଙ୍କୁ କୁମ୍ଭୀର ଭୟ, କଣ୍ଟ୍ରାକ୍ଟର ମିଳୁନାହାନ୍ତିର ବାହାନା ଦେଖାଯାଉଛି, ସେଠି ବୋଧ ହୁଏ ଇଏ ନେତା ସରକାରୀ ବାବୁମାନେ ଭୁଲି ଯାଇଛନ୍ତି କେତେ ବଡ଼ ବଡ଼ ସେତୁ ନିର୍ମାଣ ହୋଇଛି, ଆଉ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ଆଜିକାଲିର ଇଞ୍ଜିନିୟରମାନେ କିଭଳି ସେତୁ ତିଆରି କରୁଛନ୍ତି। ଏଇ ମତେଇ ନଦୀରେ ସେତୁ କାହିଁକି ତିଆରି ହେଉନି, ଏହା କାହାର ଇଚ୍ଛାଶକ୍ତିର ଅଭାବ, କାହାର ଆନ୍ତରିକତାର ଅଭାବ, ଏକଥା ଲୋକେ ଜାଣିଲେଣି, ଲୋକେ ଜବାବ ଦେବେ ନିଶ୍ଚୟ। ଆପଣ ଯୁବପିଢ଼ି ହିସାବରେ ଜବାବ ମାଗିବେ ନା ନାହିଁ ଯେ ଏତେ ଦିନ ଧରିକି କାହିଁକି ସେତୁ ହେଇପାରିଲାନି, ପ୍ରକୃତରେ ଏକଥା କ'ଣ ସତ ଯେ କୁମ୍ଭୀର ଖାଇଯିବ, କଣ୍ଟ୍ରାକ୍ଟର ରାଜି ହେଉନାହାନ୍ତି? ଦେଖନ୍ତୁ, ବାସ୍ତବିକ ବିଷୟ ହେଉଛି ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 75 ବର୍ଷ ପୁରିଗଲା, ଯଦି ମନ୍ତେଇ ନଦୀ ଭଳି ମାନେ ଛୋଟ ନଦୀରେ ପୋଲ ହୋଇପାରୁନି, ଯେତେବେଳେ କି ଭାରତବର୍ଷର ମାନେ ବିଜ୍ଞାନମାନେ ବା ଯେଉଁମାନେ ଯେତେ ପ୍ରକାର ଟେକ୍ନୋଲୋଜି ବାହାରୁଛି ସେ ଟେକ୍ନୋଲୋଜି ୟୁଜ୍ କରିକି ଆଜିକା ଦିନରେ ସାଧାରଣରୁ ସାଧାରଣ ବର୍ଗ ଜାଣିସାରିଲେଣି ଯେ ଲୋକମାନେ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେଣି, କିନ୍ତୁ ଅଥଚ ମନ୍ତେଇ ନଦୀରେ ପୋଲ ହୋଇପାରୁନି, ଏହା ଏକ ନିନ୍ଦନୀୟ ଘଟଣା। ଆଉ ଆମ କରଞ୍ଜାଡ଼ିଆବାସୀ ବାରମ୍ବାର ସେଇ ନେତାଙ୍କୁ ବାଛି ତାଙ୍କର ପିଢ଼ି ପରେ ପିଢ଼ି ବାଛିଲା ପରେ ମଧ୍ୟ ହେଇପାରୁନି, ଏହା ଏକ ମଧ୍ୟ ନିନ୍ଦନୀୟ ଘଟଣା। ଆଉ ଯେଉଁ କୁମ୍ଭୀର ପ୍ରସଙ୍ଗ ଅଛି, କୁମ୍ଭୀର ଆଜ୍ଞା ଅଛନ୍ତି ବାସ୍ତବରେ, କିନ୍ତୁ 4 ଗୁଡ଼ିଆ କୁମ୍ଭୀର ନୁହେଁ, 2 ଗୁଡ଼ିଆ କୁମ୍ଭୀର ଅଛନ୍ତି। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଇଏ ନଦୀ ହେଇପାରୁନି ଆଉ ଏ ନଦୀରେ ପୋଲ ହେଇପାରୁନି। ତେଣୁକରି ଆମେ ଯୁବପିଢ଼ି ହିସାବରେ ଗୋଟିଏ ବିଷୟ କହିବାକୁ ଚାହିଁବି, ଯେମିତି ଆମର ଏପଟେ ଗୋଟେ କଲେଜ ରହୁଛି, ଯେହେତୁ କମ୍ୟୁନିକେସନ ଅଭାବ ରହୁଛି, ପିଲାମାନେ ଏକ୍ଜାମ୍ ମଧ୍ୟ ଟାଇମ୍ରେ ଦେଇପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ଫାଇନ୍ ଦେଉଛନ୍ତି, ଠିକ୍ ଟାଇମ୍ରେ ମଧ୍ୟ ଯେହେତୁ ପହଞ୍ଚି ପାରୁନାହାନ୍ତି, କ୍ଲାସ୍ ବି ମିସ୍ ହେଉଛି, ଏ ପ୍ରକାର ବହୁତ ସମସ୍ୟା ହେଉଛି। ଆଉ ଯେହେତୁ କଟକକୁ ମଧ୍ୟ ସୁବିଧା ଏଇପଟ ବାଟେ ହୁଏ, ଆମେ ଜାଣିଛୁ କଟକ ହେଉଛି ସ୍ୱାସ୍ଥ୍ୟର ରାଜଧାନୀ, ସେଠିକି ମଧ୍ୟ ଗଲେ ଗୋଟେ ଲୋକ ଶୀଘ୍ର ସୁବିଧା ପାଇପାରିବ ସ୍ୱାସ୍ଥ୍ୟ ସେବା। ଆଉ ଏପଟେ କଟକକୁ ସୁବିଧା ଥିଲେ ମଧ୍ୟ, ଯେହେତୁ ଏଟା ବାସୁଦେବପୁର ଆଉ ସେପଟ ଚାନ୍ଦବାଲି, ଆଉ ମାନେ ଦୁଃଖର ବିଷୟ ହେଉଛି ଚାନ୍ଦବାଲିକୁ କନେକ୍ଟ କରୁଥିବା ସମସ୍ତ ନଦୀ, କେଉଁ ନଦୀରେ ବି ଏପର୍ଯ୍ୟନ୍ତ ପୋଲ ହେଇପାରିନି, ଯେତେବେଳେ କି ଏପଟର ମଧ୍ୟ ଶାସକ ଦଳର ବିଧାୟକ ଅଛନ୍ତି ଆଉ ସେପଟରେ ମଧ୍ୟ ଶାସକ ଦଳର ବିଧାୟକ ଅଛନ୍ତି, ଆଉ ଏବେ ନୁହଁ ଦୀର୍ଘ ବର୍ଷ ଧରି ଶାସକ ଦଳର ବିଧାୟକ ଅଛନ୍ତି। ବିଷୟ ଏତିକି ଦୁଃଖ ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ, ଓଡ଼ିଶାରେ କାମ ପହଞ୍ଚାଉଥିବା କଥା କହୁଥିଲା ବେଳେ ସାଧାରଣ ନାଳ ଭଳି ନଦୀ ଉପରେ ଛୋଟ ପୋଲଟିଏ କରିପାରିଲେନି, ଏହା ତାଙ୍କର ଅପାରଗତା, ସମ୍ପୂର୍ଣ୍ଣ ଅପାରଗତା। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପରେ ଆପଣମାନେ ଆଶା କରିଥିଲେ ନା ନାହିଁ ଯେ ଅତିକମ୍ରେ ନେତା ଠକୁଥିଲେ, ଶେଷରେ କ'ଣ ମୁଖ୍ୟମନ୍ତ୍ରୀ ବି ଠକିଲେ ଆପଣ ଭାବୁଛନ୍ତି? ମୁଖ୍ୟମନ୍ତ୍ରୀ ଏଠି ପଇସା ରୋଜଗାର କରୁଛନ୍ତି ଘାଟରେ, ଯଦି ପଇସା ରୋଜଗାର ନ ହୋଇଥାନ୍ତା ପୁଲ କାହିଁକି ନ ହୋଇପାରନ୍ତା? ଲୋକ ତ କୌଣସି ସୁବିଧାର ପାଇପାରୁନାହାନ୍ତି ଲୋକ। ମୁଖ୍ୟମନ୍ତ୍ରୀ ଯାହା ବି କରୁଛନ୍ତି, ଯେକୌଣସି ଆମ ଗାଁକୁ ଆସୁଛି ଲାଟ୍ରିନ୍, କୌଣସି ଲାଟ୍ରିନ୍ ଲୋକ ୟୁଜ୍ କଲା ଭଳି ଲାଟ୍ରିନ୍ ହେଇନି,
ଖାଲି ଲାଟିନ୍ ହେଇଛି, ନାଁକୁ ଲାଟିନ୍ ପଇସା ଉଠାଇଯାଇଛି। ଆଉ ଆଉ ଗୋଟେ କଥା, ଆମେ ପିସି କ'ଣ ବି ଏପର୍ଯ୍ୟନ୍ତ ବୁଝିପାରିଲିନି, ଯେଉଁ ଯେକୌଣସି ପଞ୍ଚାୟତରେ କାମ ହେଉଛି, ବିଲ୍ ହେଉଛି, ପିସିକିଟା କ'ଣ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି। ଏଇ ଯେଉଁ ସେତୁ ହବ ବୋଲି ଆଶା ଅଛି ନା? ଆଶା ନାହିଁ, ଆଶା ନାହିଁ, ବିକାଶ ତ ଦେଖାହଉନି, ଆଶା କ'ଣ ଦେଖାହବ? ନେତା ଯେତେବେଳେ ପୁଣି ଥରେ ଇଲେକ୍ସନକୁ ଆସିବେ, ଆପଣ ପ୍ରଶ୍ନ ପଚାରିବେ ନା ନାହିଁ? କୌଣସି ସେତୁ କଥା କହିଥିଲ, ସେ ସେତୁ କୁଆଡ଼େ ଗଲା? ଇଲେକ୍ସନ ଆସିଲେ ସବୁ ନେତା ପ୍ରତିଶ୍ରୁତି ଆମକୁ ଦେଉଛନ୍ତି, ଏଥର ହଁ ପୁଲ କରିଦେବୁ। ତାଙ୍କ ସରକାର 21 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ପୁଲଟେ ହେଇପାରିଲାନି, କି ଆମର କିଛି ଲୋକଙ୍କ ସୁବିଧାର ସମ୍ମୁଖୀନ ବି ହେଇପାରିଲେ। ହଁ ସାର୍, ଯେ ନେତା ଯେତେବେଳେ ୟା ପୂର୍ବେ ଥରେ ପରେ ପୁଣି ଥରେ ଇଲେକ୍ସନ ଆସିବ, ଆମେ ଜନମତ ଦେଉଛୁ, ସେ ଦୁର୍ନୀତି ସରକାରକୁ ଛାଡ଼ି ଆମେ ପୁଣି ଗରିବ ଛୁଆକୁ ଏତେକି ତାର ବିକାଶ କଲେ ଆମେ ପୁଲୱାମା ପାଇଁ ପୁଣି ଇଚ୍ଛା ପ୍ରକାଶ କରିବୁ। କିନ୍ତୁ ବାବୁଲିବାବୁଙ୍କ ପରେ ଯେତେବେଳେ ପୁଣି ଥରେ ଜିତୁବାବୁ ଆସିବେ ଆପଣଙ୍କ ଅଞ୍ଚଳକୁ ଆଉ ଥରେ ନିର୍ବାଚନ ପାଇଁ ଭୋଟ ମାଗିବା ପାଇଁ, ଯେ ଆପଣ କହିବେ ନା ନାହିଁ ଆପଣଙ୍କ ବାପା ଠକିଲେ, ଆପଣଙ୍କ ଜେଜେବାପା ଠକିଲେ, ଆପଣଙ୍କ ମୁଖ୍ୟମନ୍ତ୍ରୀ ଠକିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଆସୁଛନ୍ତି, ଆପଣ ବି ଠକୁଛନ୍ତି, ଜବାବ ଦେବା ପାଇଁ ପ୍ରସ୍ତୁତ ଆମେ ଅଛୁ। ସେ ଜିତୁବାବୁ ହୁଅନ୍ତୁ କି ବିଷ୍ଣୁମନ୍ତ ବାବୁ ହୁଅନ୍ତୁ, ଆମେ ତାଙ୍କୁ କହି ଭୋଟ ମାଗିବାଟା ହକଦାର। ଆପଣଙ୍କୁ ସେତୁ ଅସୁବିଧା ହେଉଛି ବୋଲି ବିଧାୟକ ଜାଣିଛନ୍ତି ନା ନାହିଁ? ବିଧାୟକ ଜାଣିଲେ କ'ଣ, ଜାଣିଲେ ଜାଣିକି ମଧ୍ୟ କିଛି କରୁନାହାନ୍ତି, କେବଳ ଇଲେକ୍ସନ ଟାଇମ୍ରେ ନୋଟ ଦେଇ ଭୋଟ କିଣିକି ନେଇକି କେମିତି ଆମେ ବହୁଳ ପରିମାଣ ଜିତିକି ଟଙ୍କାର ପାହାଡ଼ କରିବୁ, ଏଇଥିପାଇଁ ସେ ପ୍ରତିଶ୍ରୁତି ଦେଉଛନ୍ତି। ତାଙ୍କ ପାଖରେ ଟଙ୍କା ଅଛି, ଆପଣମାନେ ନେବା ପାଇଁ ଅଛନ୍ତି, ଆପଣଙ୍କ ଗାଁର ଲୋକ ନେବା ପାଇଁ ଅଛନ୍ତି, ଏ ଭିତରେ ତ ଇଲେକ୍ସନ ପାର ହେଇଯିବ, ଆପଣଙ୍କୁ କେବଳ ପ୍ରତିଶ୍ରୁତି ମିଳିବ? ପ୍ରତିଶ୍ରୁତି ନୁହଁ, ଆମେ ସବୁ ଜନମତ ପରିବର୍ତ୍ତନ କରିଛୁ, ସେ ଦୁର୍ନୀତି ସରକାରକୁ ହଟେଇକି ନୂଆ ଆଦର୍ଶକୁ ଆମେ ଆଣିବା ପାଇଁ ଆମ ସମସ୍ତଙ୍କର ଇଚ୍ଛା। ସ୍ୱାଧୀନତାର 75 ବର୍ଷ ପରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବାଲିଆଘାଟରେ ଆଜି ପର୍ଯ୍ୟନ୍ତ ସେତୁଟିଏ ନିର୍ମାଣ ହୋଇପାରିଲା ନାହିଁ। ଜେଜେ ବାପା ନୀଳମଣି ରାଉତରାୟ, ଯିଏ ମୁଖ୍ୟମନ୍ତ୍ରୀ, ବାପା ଦୀର୍ଘ ଦିନର ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ପରେ ପରେ ପୁଅ ବିଷ୍ଣୁବ୍ରତ ରାଉତରାୟ, ବର୍ତ୍ତମାନ ସମୟରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ। କିନ୍ତୁ ବର୍ଷ ବର୍ଷ ଧରି ଲୋକେ ସେମାନଙ୍କ ସମସ୍ୟା ଭିତରେ ପଡ଼ନ୍ତି ଆଉ ଏ ସମସ୍ୟାରେ ଜୁଝି ହୁଅନ୍ତି। କେତେବେଳେ ନୌକାରେ ଯିବା ପାଇଁ ଲୋକଙ୍କୁ ଡର ଲାଗେ ତ କେତେବେଳେ କୁମ୍ଭୀର ଭୟ ଲୋକଙ୍କ ଛାତି ଥରାଇଦିଏ। ଆଉ ଏଭଳି କିଛି ଘଟଣା ଭିତରେ ଲୋକମାନେ ଆଜି ନେତାଙ୍କର ହାତ ଟେକା ଧନକୁ ଅନେଇ ବସିଛନ୍ତି, ଯେଉଁଠି ନେତା କହୁଛନ୍ତି ଆମେ ଦେବୁ ଆମେ ଦେବୁ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଥର ଆଉ ସେ କଥା ନାହିଁ, ଲୋକେ ଏଥର ରୋକଠୋକ୍ ଜବାବ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ମଉସା, ଯେ ନେତା କହୁଛନ୍ତି ଆମେ ଦେବୁ, ଇଏ କାହା ପକେଟ୍ର ଧନ ନୁହଁ, ଆମ ଟିକସ ଯାଉଛି, ଆମେ ରାଜସ୍ୱ ଭରୁଛନ୍ତି, ଏଥିରେ ଲୋକଙ୍କର ଉନ୍ନତି ହେବ, ବିକାଶ ହେବ। ଯଦି ଏ କଥା ଅଛି ତାହେଲେ ନେତାଙ୍କୁ ସେତୁଟିଏ କରିବା ପାଇଁ କାହିଁକି ଇଚ୍ଛା ହେଉନାହିଁ? ଶୁଣନ୍ତୁ, ଆମର ସୌଭାଗ୍ୟର କଥା, ଆମେ ଏ ନିର୍ବାଚନ ମଣ୍ଡଳୀଟି 3-3 ମୁଖ୍ୟମନ୍ତ୍ରୀଙ୍କୁ ପାଇଛୁ। ପ୍ରଥମ ନବକୃଷ୍ଣ ଚୌଧୁରୀ, ପରେ ହରେକୃଷ୍ଣ ମହତାବ, ତାପରେ ନୀଳମଣି ରାଉତରାୟ। ଏତଦ୍ ବ୍ୟତୀତ ଆମେ ବରିଷ୍ଠ ମନ୍ତ୍ରୀ ଶ୍ରୀ ବିଜୟଶ୍ରୀ ରାଉତରାୟଙ୍କୁ ମଧ୍ୟ ପାଇଛୁ। ଦୁଃଖର ବିଷୟ, ସିଏ କେବେ ଇଏ ଘାଟ ପାରି ହୋଇନାହାନ୍ତି। ଘାଟ ପାରି ହେଇଥିଲେ ଘାଟର କି ସମସ୍ୟା କି କଷ୍ଟ ସେ କେବେ ଅନୁଭବ କରିନାହାନ୍ତି, ନେତୃତ୍ୱ ଗାଡ଼ିରେ ଗଲେ, କିନ୍ତୁ ସେ ଘାଟ ପାଖରୁ ହେଇନି, ଘାଟ କେବେ ପାରି ହୋଇନାହାନ୍ତି। ଏମିତି ବି ସମସ୍ୟା ଅଛି, ଡେଲିଭରି ବି ହେଇଯାଇଛି ଏଇ ଡଙ୍ଗା ଭିତରେ। କୁହନ୍ତୁନି ସେ ଯେଉଁ ଦୁଃଖ ଦୁର୍ଦ୍ଦଶା ଭିତରେ ଆମେ ଅଛୁ, ମାନେ କହିଲେ ଅତ୍ୟୁକ୍ତି ହେବନି। ଦ୍ୱିତୀୟ କଥା, ଏଇ ଯେଉଁ ମନ୍ତ୍ରୀ ନଦୀଟି, ଏଇଟା ହେଉଛି ଚାନ୍ଦବଲି ନିର୍ବାଚନ ମଣ୍ଡଳୀ ଆଉ ବାସୁଦେବପୁର ଲାଇଫ୍ ଲାଇନ୍। ଏଇ ମନ୍ତ୍ରୀ ଉପରେ ଲକ୍ଷ ଲକ୍ଷ ପରିବାର ନିର୍ଭର କରୁଛନ୍ତି, କିନ୍ତୁ ଆଜି ଏବେ ବି ଦେଖନ୍ତୁ ଡଙ୍ଗାରେ ପାରି ହେଉଛନ୍ତି କି କଷ୍ଟରେ, ଯେଉଁ ଭାଇମାନେ ପାଣିରୁ ଖସି ପଡ଼ୁଛନ୍ତି, ଛୋଟ ପିଲା ବି ପାଣିରୁ ଖସି ପଡ଼ୁଛନ୍ତି, ତାଙ୍କ ଜୀବନ ରକ୍ଷା ପାଇଁ ପହଁରି ପହଁରି ଆସିଛନ୍ତି। ଇଏ ଦୁଃଖ ନେତା ଶୁଣିପାରୁନାହାନ୍ତି, ଖାଲି ପ୍ରହସନ ପ୍ରହସନ ଅନୁଭବ କରିନାହାନ୍ତି, ବି ଦେଖିକି ମଧ୍ୟ ଆଖି ବୁଜି ଦେଉଛନ୍ତି, ଖାଲି ପ୍ରହସନ ପାହାଡ଼ କରିଦେଇଛନ୍ତି, ପ୍ରତିଶ୍ରୁତିର ପାହାଡ଼, ୟା ଛଡ଼ା କିଛି ନାହିଁ। ପ୍ରକୃତରେ ଭାଇନା ଆପଣଙ୍କୁ ଲାଗୁଛି କି ଯେ ଯେଉଁମାନେ ଆପଣଙ୍କ ଅଞ୍ଚଳର ନେତା ସେମାନଙ୍କ କ୍ଷମତା ଭିତରେ ଇଏ ସେତୁଟି ହେଇପାରିବନି, ଯେଉଁଥିପାଇଁ ବାହାର ହେଉଛନ୍ତି, ନା ଆହୁରି କିଛି ବଡ଼ କ୍ଷମତା ଅଛି ତାଙ୍କୁ ମିଳିଲେ ଇଏ ସେତୁଟା ହେଇପାରନ୍ତା? ନେତା କ'ଣ, ନେତା ଆମେ ସମସ୍ତେ ସଜାଗ ହେବେ ସବୁ ହେବ, ନେତା କ'ଣ, ନେତା ଚାହିଁନାହାନ୍ତି, ସେମାନେ ଚାହୁଁନାହାନ୍ତି ଯେ ଏଠି ପୁଲ କରିବା ପାଇଁ ସେମାନେ ଚାହୁଁନାହାନ୍ତି, କାହିଁକିନା ତାଙ୍କର ରୋଜଗାର ଏଠି ହେଉଛି ନା। ତାପରେ ମୋ କହିବା କଥା ଗୋଟେ କଥା, ମୁଖ୍ୟମନ୍ତ୍ରୀ ମହୋଦୟ ଯୋଜନା ପରେ ଯୋଜନା ଶିଳାନ୍ୟାସ କରୁଛନ୍ତି, ଯଦି ବର୍ତ୍ତମାନ ଆମର 1,000 କୋଟି ଟଙ୍କାର ଆସିକି ପହଞ୍ଚିଲାଣି ଋଣ ଭାର, ବର୍ତ୍ତମାନ ଆମର 93,000 କୋଟି ଟଙ୍କାର ଆସିକି ଋଣ ଭାର ପହଞ୍ଚିଲାଣି, ତାହେଲେ ପର ହେଡ଼ କେତେ ପଡ଼ୁଛି, ଯେଉଁ ଲୋକର ପେଟରୁ ଛୁଆ ଜନ୍ମ ହେଲା ମାନେ ତାର ବି କେତେ ଟଙ୍କା, ସେ ପର ହେଡ଼ କେତେ ଟଙ୍କା ପଡ଼ୁଛି ସେମାନେ ଜାଣିପାରୁନାହାନ୍ତି। ଯୋଜନା ଯୋଜନାକୁ ନେଇକି
ଯୋଜନା କରୁଛନ୍ତି, ଯୋଜନାରେ କି ଆତ୍ମ ଲୋକ ବୁଝିଲେ ନା ନାହିଁ, ଲୋକ ଜବାବ ଯୋଜନା ଯୋଜନା କରିକି ଯୋଜନା କେଉଁଠି ପାଉଛ, କିନ୍ତୁ ଆତ୍ମସାତ କେଉଁମାନେ କରୁଛନ୍ତି ସେଟା କହିକି ବୁଝିପାରୁନାହାନ୍ତି। ଯୋଜନା କରିଦେଲେ ସେ ପଇସା ନେଇ ସେ ତାଙ୍କ ପକେଟରେ ପୁରେଇଦେଲେ। ହଁ ଯୋଜନା କାଳିଆ ଯୋଜନା, ସେ ପିଠା ଯୋଜନା, ସେ ଆମ ଇଏ ଯୋଜନା, ସେ ଯୋଜନା କ'ଣ, କିନ୍ତୁ ଆମ ମୁଣ୍ଡ ପରେ ଆଜି ନବୀନ ପଟ୍ଟନାୟକ ଅଛନ୍ତି କାଲି ଚାଲିଯିବେ, ସିଏ ସିଏ ଋଣ ଭାର କାହା ଉପରେ ପଡ଼ିଥିବ, ସେ ଋଣ ଭାରଟା କାହା ଉପରେ ପଡ଼ିଥିବ। ନାଇଁ ଜମାରୁ ତ ଆଶା ହିଁ ଆମର ନାହିଁ, କାହିଁକି ନା ସେ ତ ହେଉଛି ପ୍ରୟାସନ ଭଳି ପ୍ରୟାସନ କରି ଚାଲିଛନ୍ତି, ଆଉ ବହୁତ ଦୁଃଖ ଆଉ କଷ୍ଟ ମଧ୍ୟ ଲାଗୁଛି, ଏମିତି କାହିଁକି କରୁଛନ୍ତି। ଆଉ ମୁଁ ଅନୁରୋଧ କରୁଛି ଆପଣ ଏମିତି ଆଉ କରନ୍ତୁ ନାହିଁ ଆମମାନଙ୍କୁ। ଆଜି ମୁଁ ସତରେ ହେଉଛି ବହୁତ ଦୁଃଖ ଅନୁଭବ କରୁଛି, ଏମାନେ ଚାହୁଁଛନ୍ତି ଯେ କି ତୁ ବାବୁ ଯା, ଆମେ ଅଛୁ ତୋ ସହିତ, ତୁ ଆ ଇଲେକ୍ସନ୍ ଲଢ଼, ଆଉ ତୁ ଦେଖେଇ ଦେ ଆମେ ଏଇ ଗରିବ ପିଲା ଆମେ କ'ଣ କରିପାରୁ। ବହୁତ ଦୁଃଖ ଲାଗୁଛି ଏମାନଙ୍କ କଷ୍ଟ ଦେଖିକି, ଯେଉଁ ଭଳିଆ ପରିସ୍ଥିତି ଘଟୁଛି ନା, ବହୁତ ଦୁଃଖ ଲାଗୁଛି ଆଜ୍ଞା। ଡେଲି ଗଲା ଆସୁଆ କଲା ବେଳକୁ କେତେ ଅସୁବିଧା ହେଉଛି କୁହନ୍ତୁ। ଅସୁବିଧା ତ ଅନେକ, ଗାଁ ଏଇ ଗ୍ରାମବାସୀଙ୍କ ପାଇଁ ଅନେକ ଅସୁବିଧା, ବାହାରୁ ଆସିବା ଲୋକଙ୍କ ପାଇଁ ଅସୁବିଧା, ସବୁକିଛି ପିଲାଛୁଆଙ୍କ ପାଇଁ ଅସୁବିଧା, ନଈରେ ପଡ଼ିଯାଉଛନ୍ତି, ମୋଟରସାଇକେଲ ବି ପଡ଼ୁଛି, ସବୁକିଛି ପଡ଼ୁଛି। କିନ୍ତୁ ସରକାର କହୁଛି ଆମେ ପୁଲ ବନେଇଦେବୁ, ଆସୁଛି ମଦ ଦେଉଛନ୍ତି, ଚାଲିଯାଉଛନ୍ତି, କିନ୍ତୁ ସେମାନଙ୍କର କାହିଁ ବ୍ୟବସ୍ଥା କାହିଁ, ଗୋଟେ ମେଡ଼ିକାଲ ଯିବା ପାଇଁ ଗୋଟେ ଛୁଆ ଆଜି ରାତି 12ଟାରେ, ବସ୍ ନାହିଁ କି ଗାଡ଼ି ସୁବିଧା ନାହିଁ, କିଛି ସୁବିଧା ସରକାର ନାହିଁ, ଖାଲି କଥା ବାସ୍ଫୁଟ କିଛି ନାହିଁ। ଜିତୁ ବାବୁଙ୍କର କି ବାବୁଲି ବାବୁଙ୍କର, ମୁଁ ତ ଛୁଆଟି ବେଳୁ ଦେଖି ଆସୁଛି, ମୋର ତାଙ୍କର କେତେ ପିଢ଼ି ଭଗବାନ ଜାଣନ୍ତି, ଈଶ୍ୱର ହିଁ ରକ୍ଷା କରିବେ ସିଏ ପିଲା ଛୁଆଙ୍କୁ, ଆମର କିଛି ଏଠି କହିବାର ନାହିଁ। ସେମାନେ ଯଦି ଗାଁ ଲୋକ ବୁଝିଯିବେ, ଏମାନେ ବାସିନ୍ଦା ଯଦି ବୁଝିବେ, ଠିକ ରାସ୍ତା କ୍ଲିଅର ହବ। ଏମାନେ ତ ବଦଳୁ ନାହାନ୍ତି, ସେ କିଏ ବଦଳେଇବ ଏମାନଙ୍କୁ? ଆଉ ଆଶା ଅଛି ନା ନାହିଁ, ସେତୁ ହବ ନା ନାହିଁ? ନା ସେମିତି କିଛି ଆଶା ନାହିଁ, ଯେ ଆମେ ତ ଆମର ବୟସ କମ୍, ଆମେ ଜାଣିନୁ। ଆମେ ଆଗରୁ ଶୁଣିଥିଲୁ ଯେ ପୋଲ ହବା ପାଇଁ କିଛି ଗୋଟେ ଇଏ ହେଇଥିଲା, ଆପଣଙ୍କର ସଂକଳ୍ପ ନେଇଥିଲେ ଆମର ବିଜୟଶ୍ରୀ ରାଉତରାୟ, ତାପରେ ଏମିତି ତାଙ୍କର 4 ଟର୍ମ ପଳେଇଲା, ତାପରେ ତାଙ୍କ ପୁଅ ଆସିଲେ, ତାପରେ ବି ସେଇ କଥା ଯେ ହଁ ଆମେ କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଆପଣଙ୍କ ସବୁ ପୁଣି ହଁ ଆହୁରି ପିଢ଼ି ଆସୁଛି ଲାଗୁଛି, ଏଇଟା ଇଲେକ୍ସନ ଯୁଗରୁ ବି କିଛି ଲୋକ କହୁଛନ୍ତି ହଁ କରିଦେବୁ କରିଦେବୁ, ସେପଟେ ବି ବେମକେଶ ରାୟ ଅଛନ୍ତି ଆମର ଚାନ୍ଦବାଲି ଦିଜା ଶାସକ ଦଳର, କିନ୍ତୁ ଆମ କଥା କେହି ବୁଝୁନାହାନ୍ତି। ହେଇଯାନ୍ତା ଆରାମସେ ଆଜ୍ଞା। ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କଲା ପରେ ଆପଣ ଆଶା ରଖିଲେ ନା ନାହିଁ ଯେ ସେତୁଟା ହବ? ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କଲା ପରେ ଆପଣ ଆଶା ରଖିଲେ ନା? ଆମେ ତ ଆଶା ରଖିନାହୁଁ ଯେ ଇଏ ମନ୍ତେଇ ନଦୀ ପୁଲ ହବା ପାଇଁ, କାରଣ ଆମର ଏଠି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଦୁଇଜଣ ବିଜେଡ଼ିର ମାନେ ଶାସକ ଦଳ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ କାନରେ ବାରମ୍ବାର ଏ କଥା ପକାଉଥିବେ, ମୁଖ୍ୟମନ୍ତ୍ରୀ ଜାଣୁଥିବେ ଯେ କି ଶିଳାନ୍ୟାସ ଦେଲେ, ଶିଳାନ୍ୟାସ ଦେଲା ପରେ ଏ ଯେଉଁ ତାଙ୍କ ପୂର୍ବପୁରୁଷୀ ଶାସକ କରି ଆସିଥିଲେ ଏବଂ ତାଙ୍କ ପିଲାମାନେ ବି ଆସିକି ବିଧାୟକ ଶାସନ କ୍ଷମତାରେ ଅଛନ୍ତି, ତେଣୁ କରିକି ଇଏ ଦଳ କ'ଣ ଲୋକଙ୍କୁ ଭୁତଉଛି, କ'ଣ କହୁଛି ତାର ବି ହିସାବ ନାହିଁ। ତେଣୁ କରିକି ଆମେ ଆଉ ଆଶା ରଖିନୁ ଯେ ଏଠି ମନ୍ତେଇ ନଦୀ ପୁଲ ହବ, କିନ୍ତୁ ପୁଲଟେ ହେଲେ ଏ ଲୋକଙ୍କର ସୁବିଧା କେତେ ହବ ତାର ହିସାବ ନାହିଁ, କିନ୍ତୁ ସେ ବାବଦରେ ଆମମାନଙ୍କୁ ଯେଉଁ ଉତ୍ସାହିତ କରୁଛନ୍ତି, ତେଣୁକରି ତାଙ୍କ ପୁଅ ବିଷ୍ଣୁବତ ରାଉତରାୟ ଆସିଥିଲେ ଏଇ 4-5 ଦିନ ତଳେ, ଆସିକି କହିଲେ ଯେ କି ହଁ ଆମେ ଏଇ ପୁଲଟା କରିଦେବୁ, କିନ୍ତୁ ଇଏ ପୁଲର ତ ରୋଜଗାର ହେଉଛି 10 ଲକ୍ଷ 15 ଲକ୍ଷ, କିନ୍ତୁ ଇଏ ପଇସା ଯାଉଛି କୁଆଡ଼େ? କେବେ କରିବେ କଥା କହିଲେ କହିଲେ କେବେ କରିବେ ନେତା କାହିଁ କହୁନାହାନ୍ତି? 4 ବର୍ଷର ଇଏ ତ ଭୁବନେଶ୍ୱରରେ ମନ୍ତେଇ ପୁଲ ହେବ କେମିତି, ତାଙ୍କର ସମଗ୍ର କିଛି କରୁନାହାନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ବିଜେଡ଼ି ଶାସକ ରହିବ କିନ୍ତୁ ମନ୍ତେଇ ପୁଲର କୌଣସି ସମାଧାନ ହୋଇପାରିବ ନାହିଁ, କାହିଁକିନା ଯେଉଁ ଦଳ ଦୁଇ ପକ୍ଷରେ ବିଜେଡ଼ି ଦଳ ଶାସକ ରହିଛନ୍ତି, କିନ୍ତୁ ଦୁଇ ଦଳ 4 ବର୍ଷ ତ ଭୁବନେଶ୍ୱର ରହିଲେ ଲୋକଙ୍କ କଥା ବୁଝିବେ କ'ଣ, କିନ୍ତୁ କାହା ଲୋକ କେମିତି ପଇସା ପାଇବେ, କେମିତି କ'ଣ କରିବେ, ନିଜ ପକେଟ୍ ନିଜ ବାଟ କରିଦେଇକି ପଳାଉଛନ୍ତି ଦୁଇ ଦୁଇ ଜଣ ବିଧାୟକ, ବ୍ୟୋମକେଶ ରାୟ ଏପଟେ ବିଷ୍ଣୁବତ ରାଉତରାୟ। ଯଦି ପ୍ରକୃତରେ ଲୋକଙ୍କ ପାଇଁ ଚେଷ୍ଟା ଥାଆନ୍ତା ତାହେଲେ ହେଇପାରନ୍ତା ନା ନାହିଁ? ସେ ନିହାତି ଭାବରେ ଯଦି ପ୍ରତ୍ୟେକ ମାନେ ଦୁଇ ଜଣ ନେତା ଚାହାନ୍ତେ ତାହେଲେ ପୋଲଟି ହେଇପାରନ୍ତା। ଦୁଇ ଜଣ ଯାକ ଯୁବ ନେତା ବୋଲି ଲୋକ ତାଙ୍କୁ ଭାବିଥିଲେ ଯେ ଯୁବ ନେତାଙ୍କୁ ଦେଲେ କିଛି ହବ, କିନ୍ତୁ ସେମାନଙ୍କ ପାଖରୁ ଆଶା ରଖିବା ମଧ୍ୟ ନିରାଶ କଥା। ଆଉ ଗୋଟେ ବଡ଼ ବିଷୟ ହେଉଛି ପୋଲ ତ ଭବିଷ୍ୟତରେ ହବ ନ ହବ ଆମେ ଜାଣିନୁ, କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ହେଉଛି, କାରଣ ଡଙ୍ଗା ବର୍ତ୍ତମାନ ଚାଲିଛି ଆଉ ଡଙ୍ଗାରେ ନା ସେମିତି ସୁରକ୍ଷା ବ୍ୟବସ୍ଥା ଅଛି, ନା ଲାଇଫ୍ ଜ୍ୟାକେଟ୍ ଅଛି,
आउ द्वितीय विषय होउछि जेतेले ओवर टाइम करचोंदी माने दीपर समय गोटे रु 3टा हो किबा राती 9टा परे माने बस रो भडा ठारु मध्ये अधिक आइ होउछि 200 300 टंका पर्यंत ये डंगारे माने निया जाउछ लोक माने बाध्य होई कि कारण निरुपाय होई कि समान 200 300 टंका देई कि जेहेतु समानकर माने अर्जेंट काम होछि समान 200 300 टंका मध्ये देई कि पार होउछन ए प्रकार लुंठन मध्य शासक दल नेता माने एही घाटरु करचोंदी साधारण लोकक पाखरु मोसा जे तीनि पीढ़ी गला मुख्यमंत्री कथा कहले जे आपण आशा रखिबे ना नाही शेष प्रश्न आपण को पचारिबे आगु को पुणि थोर निर्वाचन आसीबो एबे पंचायत निर्वाचन अछि नेता को पाखरे जवाब थिबो ना देखंतो आज्ञा आपण मान को जरिया रु मु जरिया रे मागु छी मु से मान को जवाब को मान को ना जितु बाबू तीनि तीनि थोर तीनि पीढ़ी गले बारंबार मुख्यमंत्री नीलणी बाबू हेले तापरे विजय श्री राउतरा से भी वरिष्ठ मंत्री हेले विधायक हेकि तापरे तांको पुओ हेले मु तांको जवाब मागबा चाहूची लोक एते थोर आशीर्वाद कला परे आपनकु आमो पाखरे कोन त्रुटि रहिगला आमे की अपराध आपनको पाखरे कलु जे आमर एई सुविधाटा करुनो आमर जो मौलिक अधिकारटा को आपन छडै लउचंती यार प्रकृतर जवाब आपन दियंतु जदि प्रकृतर आपन आपनको पाखरे जदि मानविकता थाए आमे एते थोर आपनको आशीर्वाद करिचु एई जनसाधारण माने आमे पाइचु कोन आमको प्रतारणा करुचंती काहेकि आपण तो मुख्यमंत्री को पाखु को ए खबर दउथबे मुख्यमंत्री तो शिलान्यास कले आ कोन असुविधाटा रहिला जे एपर्यंत आम दुखटा को आपण बुझुनांती मु आपण को जरिया रे मु ए जवाबटा आम विजय श्री राउतरा को पुत्र जितु राउतरा को मु जवाब मागुची साधारण लोक प्रश्न क्षमता केन्द्र रे जेजे बापा परे परे बापा परे परे पुआ आसीबा परे सेतु केबे हेबो सेतु पई केउठी असुविधा रहउची प्रकृत रे सेतु हेबा नै विधायक इच्छा रखिचंती ना नाही ता आगामी समय रे ही प्रकाश पाइबो आ सबटु बड कथा आउची विधायक एवं तांको बापा मंत्री स्वर्गत विजय श्री राउतराय एवं एबे निजे मुख्यमंत्री नवीन पटनायक ये सेतु पई शिलान्यास करथुआ बळे शुभ देथुआ बळे सेतु केबे निर्माण आरंभ करा हबो एकु लोक अपेक्षा करिचंत आउ जदि निर्माण न हुए पुणि तरे निर्वाचन आसीबो आ लोके सेते बळे रोकठोक जवाब मागिबे जे सेतु नियो सेतु दियो वोट नियो नहले कोनोसी प्रकार कथाबार्ता नाही एवं जो प्रतिश्रुति को प्रतारणा आपण पकेचंती जो प्रतिश्रुति दे प्रतारणा रे लोकों को ठकीचंती ताहार आपण जवाब दियंतु नहले लोके एथरो जवाब देबे जवाब मागछ कार्यक्रम रो समय सरीची कार्यक्रम को एठ रखुचु नमस्कार।